ତମର ଛାଡ଼ିକି ପଳଉଥିଲ। ମାଉସୀ, ଏଇଟା ମୁଁ ତମକୁ ଦେଇଛି, ଏ ପଇସା ତମକୁ ଦେଇଛି, ରଖ ଏଇଟା। କାହିଁକି ଦେଲ? ଏଇଟା ମୁଁ ତମକୁ ଦେଇଛି, ଖର୍ଚ୍ଚ ପାଇଁ ଦେଇଛି, ରଖ। ହେଲା, ରଖ। ଆଉ ମୁଁ ରହୁଛି, ନମସ୍କାର। ଆମେ ଏବେ ରାସ୍ତାରେ ଚାଲିଛୁ। 1:23 ହେଲାଣି, ତ ପର୍ଯ୍ୟନ୍ତ କିଛି ଆମେ ଖାଇନୁ। ଆଗରେ ଦେଖି କେଉଁ ଜାଗାରେ ଗୋଟେ ଦେଖିକି ଗାଡ଼ି ରଖିକି ଖାଇଦେବା। ତ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଖାପାଖି, ବର୍ଡ଼ର ପାଖାପାଖି ପହଞ୍ଚି ଯାଇଛୁ, ଯେଉଁଠି ବର୍ଡ଼ର ବୌଦ୍ଧର ଆରମ୍ଭ, ନୟାଗଡ଼ ଶେଷ, ମାଧପୁର ଚାରଛକ, ସେଇ ପାଖାପାଖି ରହି ଜାଗାରେ ଆମର ଷ୍ଟେ କରିବୁ। ସେ ପାଖାପାଖି ଅଞ୍ଚଳରେ କିଛି ଭିଜୁଆଲ୍ ନେବାର ଅଛି ଆମକୁ, କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବାର ଅଛି। ସେ ଆମକୁ କଲ୍ କରିଥିଲେ, ତ ଆମେ ସେଇ ପାଖାପାଖି ଜାଗାକୁ ଯାଉଛୁ। ଯେହେତୁ ଖରାଦିନ ଅଛି, ଘର ଯେଉଁ ଗଛପତ୍ର ପତ୍ର ଝଡ଼ା ଦେଇଛି। ଆଉ ଦେଖ କେତେ ସୁନ୍ଦର ଭିଉ ଏଠି, ମହୁଲ ବାସ୍ନା ଆଉ ଆମ୍ବ ବଉଳର ସିଜିନ୍। ଆଉ ରାସ୍ତା ପୁରା ଫାଙ୍କା, ଗୋଟେ ଗୋଟେ ଗାଡ଼ି ଆସୁଛି। ଆମେ ଏବେ ଚାଲିଛୁ ରାସ୍ତାରେ, ଯଥାଶୀଘ୍ର ପହଞ୍ଚିବୁ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାଖାପାଖି ଗାଁକୁ ଆମେ ଯିବୁ। ସେଇ ପାଖାପାଖି ଗାଁର ଆମକୁ କଲ୍ ଆସିଥିଲା। ତାଙ୍କ ଗାଁରେ ଯିବୁ, ତାଙ୍କ ଗାଁର କିଛି ଭିଜୁଆଲ୍ ନେବୁ, କିଛି ଅସହାୟ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା। ଚାଲ, ଆମେ ପୁରା ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସାଙ୍ଗେ କଥା ହେବା ପାଇଁ। ତ ଇଏ ରାସ୍ତା ଯେଉଁ ପଡ଼ିଛି, ଟ୍ରାକ୍ ପଡ଼ିଛି, ଇଏ ହେଉଛି ରେଲୱେ ଟ୍ରାକ୍। ଏଥିରେ କାମ ଚାଲିଛି। ତ ଆମେ ଏଇ ରାସ୍ତାରେ ଚାଲିଲୁ ଆଗକୁ, ସେଇ ଗାଁକୁ ଯିବା, ସେଇ ପାହାଡ଼ ପାଖାପାଖି। ଏଇଟା ଗୋଟେ ରାସ୍ତା ସାଇଡ଼୍ରେ ଗୋଟେ ଗାଁ ପଡ଼ିବ। ଆକୁ କ୍ରସ୍ କଲା ପରେ ଆମକୁ କିଛି କିଛି ବାଟ ଗଲା ପରେ ପଡ଼ିବ। ତ ଚାଲ, ଗାଡ଼ି ଆମର ଚାଲିଛି। ଏବେ ପହଞ୍ଚିଗଲୁ ଆମେ ସେଇ ଗାଁରେ। ଏଇଟା ହେଉଛି ସେଇ ଗାଁ। ତ ଏଇ ଗାଁରେ ଆମକୁ କିଛି ଲୋକଙ୍କ ସାଙ୍ଗେ କଥା ହେବାର ଅଛି। ତ ଏଇ ରାସ୍ତାରେ ଆସିଲୁ, ଏଇଠି ଗାଡ଼ି ରଖିଛୁ ଏବେ। ତ ଆମେ କିଛି ପ୍ରିପାରେସନ୍ ହେବା, ଯେଉଁ କିଛି ଆମେ ଆଣିଛୁ ଗିଫ୍ଟ ଲୋକଙ୍କ ପାଇଁ, କିଛି ଦେବା ପାଇଁ, ସାହାଯ୍ୟ ପାଇଁ, ତ ତାକୁ ଆମେ ପ୍ରିପାରେସନ୍ କରିବା। ସେଇ ଜିନିଷଟିକୁ ସେଟଅପ୍ କରିବା, କ୍ୟାମେରା ବି ସେଟଅପ୍ କରିବା। ତ ଆମକୁ ଏଇ ଗାଁକୁ ଯିବାର ଅଛି। ଦେଖ ଗାଁର ଭିଜୁଆଲ୍ ଏମିତି। ତ ଏଇଟା ପୁରା ହାଇୱେ ଏନ୍ ଏଚ୍ ସାଇଡ଼୍ରେ ପଡ଼ିବ। ତ ଏପଟ ସାଇଡ଼୍ରେ ଅଛନ୍ତି କିଛି ଲୋକ, ଆଉ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍, ଦୁଇ ସାଇଡ଼୍, ଦୁଇ ସାଇଡ଼୍ରେ ଅଛନ୍ତି। ତ ଆମକୁ ପ୍ରଥମେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯିବାର ଅଛି, ଏଇ ଘରଟାକୁ ଯିବାର ଅଛି। ତ ଆମେ ତାଙ୍କୁ ପ୍ରିପାରେସନ୍ ହେବା। ତ ଏଇଠି ଆମ ପ୍ରିପାରେସନ୍ ଚାଲିଲା ଏବେ। ଯେଉଁ ଯେଉଁ ସାମାନ ଆମେ କିଣିକି ଆଣୁଛୁ, ସେଇଥିରେ ସବୁ କିଛି ଆମାଉଣ୍ଟ ରଖିକି ତାକୁ ପ୍ୟାକିଂ କରିଦେବା, କାହିଁକିନା ଏଥର କିଛି ନୂଆ କରିବାର ଅଛି। କାହାକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ଦେବାନି, ଦେଖିକି ଦେବା। ତ ଆମେ ଗିଫ୍ଟରେ କିଛି ଜିନିଷ ରଖିଦେଉଛୁ, ଆଗ କିଛି ପଇସା ତାଙ୍କୁ ରଖିଦେଉଛୁ, ସେଇଥିରେ ତାଙ୍କୁ ଦେଇଦେବା। ତ ଏସବୁ ଜିନିଷ ରଖା ହେଉଛି ଆମରି। ଚାଲିଛି ପ୍ରିପାରେସନ୍ ଆମରି। ଗୋଟେ ଗଛ ମୂଳେ ପାଲ ପକେଇକି ବସିଛୁ। ତ ଠିକ୍ଠାକ୍ ସବୁ ଚାଲିଛି। ଯଥା ଶୀଘ୍ର ଆମକୁ ଯିବାର ଅଛି, କାମ କରିବାର ଅଛି। ତ ସରିଗଲା କାମ ଏତିକି, ଏଥର ପ୍ୟାକିଂ କରିବା। ଏବେ ଘରକୁ ଯିବାର ଅଛି। ଏ ଜଣେ ମାଉସୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ଟିକେ ଅସହାୟ ଲୋକ। ଆଉ ଦେଖ, ଏଇଟା ତାଙ୍କରି ଗଛଟା ହେଉଛି, ଲଙ୍କା ବଳିହାର ଗଛ। ଜାଣିନଥିବେ ବୋଧେ, ଯେଉଁମାନେ ଜାଣିଥିବେ ଭଲ କଥା, କିଛି ଲୋକ ଜାଣିନଥାନ୍ତି। ତ ଆମ ପିଲା ବି ଜାଣିନଥିଲେ। ମୁଁ ତାଙ୍କୁ କହିଲି ଏଇଟା ଲଙ୍କା ବଳିହାର ଗଛ। ଏଇଟା ତାଙ୍କ ବାରି ସହ ସମସ୍ତେ ଘର ଚାରିକର ତାଟ ବୁଲେଇଥାନ୍ତି, କାହିଁକିନା ଜୀବଜନ୍ତୁ ପଶିପାରେନି, ଜଙ୍ଗଲ ପାଖରେ ଘର ଥାଏ। ତ ଏଇଟା ଲଙ୍କା ବଳିହାର, କେତେ ବଢ଼ିଆରେ ହେଇଛି। ଏଥିରେ କିଛି ପାଚିନି, ପାଚିଥିଲେ ଆମେ ଟେଷ୍ଟ କରିଥାନ୍ତୁ। ଆଉ ଏଇଟା ତାଙ୍କ ଘର, ଆଜବେଷ୍ଟ ପକେଇଛନ୍ତି, ଚାଳ ଥିଲା ଆଗରୁ। ଆଉ ଏବେ ଦେଖ ପ୍ରବଳ ଫଳ ଆସିଛି ଗଛରେ। ତ ଚାରିକଡ଼ ପୁରା ତାଟରେ ବାଡ଼ ଦେଇଛନ୍ତି, କାହିଁକିନା କେହି ଜୀବଜନ୍ତୁ ପଶିପାରିବେନି, ଯେହେତୁ ଜଙ୍ଗଲ ପାଖରେ ଥାଏ। ଆଉ ତାଙ୍କ ତାଟ ଏଇଠି ରାସ୍ତା ଅଛି। ମାଉସୀ, ଏଠି ମାଉସୀ ଆସିଲେ, ମାଉସୀଙ୍କୁ ଦେଖା, ତାଙ୍କ ସାଙ୍ଗରେ କଥା ହବା। ତ ଚାଲ, ପୁରା କେମିତି ଅଛି ଭିଉଟା ଦେଖିବା ତାଙ୍କ ଘରର। ଗେଟ୍ ଖୋଲ। ହଁ, ଚାଲ ଭିତରକୁ, ଚାଲ, ଏଣ୍ଟ୍ରି କର। ଦେଖ, ଇଏ ଗୋଟେ ତାଙ୍କର ଡଗ୍ ଅଛି, ଦେଶୀ ଡଗ୍। ତ ଆମକୁ ଦେଖିବାର ଅଛି ତାଙ୍କର ଘର। ପୁରା ମାଟି ପୁରା ଚିକ୍କଣରେ ଲିପିଛନ୍ତି ପୁରା ତାଙ୍କରି କାନ୍ଥ, ୱାଲ୍ ଆଉ ତଳ। ଛୋଟ ରାସ୍ତା ଅଛି, କନ୍ଧି ରାସ୍ତାଟେ, ଭିତରକୁ ଏଣ୍ଟ୍ରି କରିବା। ଆମର ଯିଏ ଅଛନ୍ତି ଜଣେ ହେଲ୍ପ, ସେ ଆଗରେ ଯାଇଥିଲେ। ଏଇଠି ମାଉସୀ, ସେ କିଏ ଗୋଟେ ଆସିଛନ୍ତି ତାଙ୍କ ଘରକୁ, ମାଉସୀ ଅଛନ୍ତି। ତାଙ୍କ ଘର ଏଇଟା। ପୁରା ପୁରା ମାଟିରେ ତିଆରି। ଆଉ ଆଜବେଷ୍ଟ ଘରେ ପକେଇଛନ୍ତି, କିନ୍ତୁ ମାଟି ଘର ବହୁତ ଥଣ୍ଡା ଲାଗେ, ଆରାମ ଲାଗେ ରହିବା ପାଇଁ। ତାଙ୍କ ସାଙ୍ଗରେ ଆମେ କଥା ହେବା। ତ ଆମକୁ ଟିକେ ବାହାର ଭିଜୁଆଲ୍ ନେବାର ଅଛି। ତ ଆମେ ନେଇ ସାରିଲା ପରେ ତାଙ୍କ ସାଙ୍ଗରେ ଟିକେ ସମୟ ବସିକି କଥା ହେବା। ତାଙ୍କୁ ଗିଫ୍ଟ ଦେଇ ଦେଇକି ଆମେ ପଳେଇ ଆସିବା। ସେଥିରେ ଯାହା ଅଛି ସେଇଟା କିଛି କହିବାନି, କ'ଣ ଅଛି କ'ଣ ନାହିଁ। ଏସବୁ ଏମିତି ହେବା ଭିତରେ ଚାଲ ତାଙ୍କ ପାଖରେ ବସିକି ଟିକେ କଥା ହେଇଯିବା। ହେଲା, ରେଡ଼ି? ତ ଯାଇଥିଲ ଆମ ପାଖକୁ, କ'ଣ ପଳେଇ ଆସିଲ? ଆମେ ତମକୁ ଡାକୁଛୁ, ତମେ ପଳେଇ ଆସିଲ? ହଁ। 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 ଆଉ କ'ଣ ଅସୁବିଧା ତମର କ'ଣ ଅଛି? ଅସୁବିଧା ଅଛି ପୁଅ, ଆମେ ତ ଗରିବ ଲୋକ, କର୍ମ କଲେ ବଞ୍ଚୁଛୁ। ଏବେ ମହୁଲ ଗୋଟାଇବୁ, ମହୁଲ ଶୁଖେଇବୁ, ଆଚ୍ଛା ଆଚ୍ଛା ବିକିକିନା ଚଳେଇବୁ। ମହୁଲ ବିକିକି ଚଳୁଛନ୍ତି। ଆପଣଙ୍କ ଘର ଏଇଟା, ବାରି ଏଇଟା? ହଁ। ଘର ବାରି ଆପଣଙ୍କର ଏଇଟା? ହଁ। ଆପଣ ଏକୁଟିଆ ରହୁଛନ୍ତି? ନା, ପୁଅ। ଆପଣ ଗୋଟେ ପୁଅଟେ ଅଛି, ଆଉ କେହି ନାହାନ୍ତି? ନା। ମହୁଲ ବହୁତ ଝିଅ ମାନେ ଶାଶୁ ଘର ଗଲେନ। ଆଚ୍ଛା, ମହୁଲ ବଢିଆ ବାସ୍ନା ହଉଛି। ଜୟ ଜଗନ୍ନାଥ, ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ ଚ୍ୟାନେଲ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଛୋଟ ଭିଡ଼ିଓ ପାଇଁ। ଆମେ ଆସିଥିଲୁ, ଗାଁ ନା କ'ଣ ଥିଲା ମାଉସୀ? ଗାଁ ନା କ'ଣ? ଏଟା ବାରଙ୍ଗୀ। ବାରେଙ୍ଗି। ଆମେ ବାରେଙ୍ଗି ଆସିଥିଲୁ ଆଉ ମାଉସୀଙ୍କୁ ଦେଖା ହେଲା, ମାଉସୀଙ୍କ ସାଙ୍ଗେ କଥା ହେଲୁ ଆଉ ଭଲ ଲାଗିଲା ଆମକୁ। ଆଚ୍ଛା ମାଉସୀ, କ'ଣ ଖାଇଥିଲେ ଆଜି? ଭାତ ଖାଇଛି। ପଖାଳ ଖାଇଥିଲେ କି ଗରମ ଖାଇଥିଲେ? ମା, ପଖାଳ। ପଖାଳ। ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଆଣିଛି, ଏଇଟା ରଖନ୍ତୁ। ମୁଁ ଆସୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ପଇସା ଅଛି। ତମ ଛାଡ଼ିକି ପଳଉଥିଲ। ମାଉସୀ, ଏଇଟା ମୁଁ ତମକୁ ଦେଇଛି, ଏ ପଇସା ତମକୁ ଦେଇଛି, ରଖ ଏଇଟା। କାହିଁକି ଦେଲ? ଏଇଟା ମୁଁ ତମକୁ ଦେଇଛି, ଖର୍ଚ୍ଚ ପାଇଁ ଦେଇଛି, ରଖ। ହେଲା, ରଖ। ଆଉ ମୁଁ ରହୁଛି, ନମସ୍କାର।